ଓମ୍ ଶ୍ରୀ ସାଇରାମ। ମୁଁ ଶ୍ରୀ କୃଷ୍ଣଚନ୍ଦ୍ର ଶତପଥୀ। ପ୍ରିୟ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଜାଣିବା କାର୍ତ୍ତିକ ପୂର୍ଣ୍ଣିମା ଦିନ ବିଶେଷ ଜ୍ୟୋତିଷ ଉପାୟ। ଧନ, ଭାଗ୍ୟ ଓ ଶାନ୍ତି ଆଣିବା ପାଇଁ ପବିତ୍ର ଦିନ। ପୌରାଣିକ ମତରେ କାର୍ତ୍ତିକ ପୂର୍ଣ୍ଣିମାରେ ଦେବତାମାନେ ଦୀପାବଳି ପାଳନ କରିବା ପାଇଁ ପୃଥିବୀକୁ ଆସିଥାନ୍ତି। ତେଣୁ ଦେବତାମାନଙ୍କୁ ଖୁସି କରିବା ପାଇଁ ରୀତିନୀତି ଅନୁଯାୟୀ ପୂଜା କରିବା ଉଚିତ। ଏହା ସହିତ ମାତା ଲକ୍ଷ୍ମୀ ଦେବୀଙ୍କର ବିଶେଷ ଆଶୀର୍ବାଦ ପାଇବା ପାଇଁ, ଧନ, ଭାଗ୍ୟ ଓ ଶାନ୍ତି ଆଣିବା ପାଇଁ କିଛି ବିଶେଷ ପଦକ୍ଷେପ ନେବା ଉଚିତ। କାର୍ତ୍ତିକ ପୂର୍ଣ୍ଣିମାରେ ଧନ ପ୍ରାପ୍ତିର ଉପାୟ। କାର୍ତ୍ତିକ ପୂର୍ଣ୍ଣିମାରେ କନକଧାରା ପାଠ କରିବା ଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ଲକ୍ଷ୍ମୀ ଦେବୀଙ୍କ ପାଖରେ ଫୁଲ, ଫଳ ଅର୍ପଣ କରନ୍ତୁ। ମାତା ଲକ୍ଷ୍ମୀଙ୍କ ପାଖରେ କଉଡ଼ି, ହଳଦୀ ଖଣ୍ଡ ନିଜ ନାମ ଗୋତ୍ରରେ ରଖନ୍ତୁ। ତା ପରଦିନ ସେହି କଉଡ଼ି ଓ ହଳଦୀ ଖଣ୍ଡକୁ ହଳଦିଆ କପଡ଼ାରେ ବାନ୍ଧି ନିଜ ଗଡ଼ରେଜରେ କିମ୍ବା ଟ୍ରେଜେରୀରେ ରଖିଲେ ଧନର ବୃଦ୍ଧି ହୋଇଥାଏ। କାର୍ତ୍ତିକ ପୂର୍ଣ୍ଣିମାରେ କରଜରୁ ମୁକ୍ତି। କାର୍ତ୍ତିକ ପୂର୍ଣ୍ଣିମାରେ କରଜରୁ ମୁକ୍ତି ପାଇବାକୁ ହେଲେ ମାତା ଲକ୍ଷ୍ମୀଙ୍କ ପାଖରେ ଫୁଲ, ଫଳ ସହିତ କ୍ଷୀର ଓ ଶୁଦ୍ଧ ଗାଈ ଘିଅରେ ଦୀପ ଅର୍ପଣ କରନ୍ତୁ। ଏକ ନାସି ଲଗା ନଡ଼ିଆକୁ ସାଲୁ କନାରେ ବାନ୍ଧି ନିଜ ନାମ ଗୋତ୍ରରେ ବସାନ୍ତୁ ଓ ମାତା ଲକ୍ଷ୍ମୀ ଦେବୀ ମନ୍ତ୍ର ଓମ୍ ଧନଲକ୍ଷ୍ମୀ ନମଃ 108 ଥର କିମ୍ବା ନିଜ ସମର୍ଥ ଅନୁଯାୟୀ ବୋଲିଲେ, ତା ପରଦିନ ସେହି ନଡ଼ିଆକୁ ନିକଟରେ ପ୍ରବାହିତ ନଦୀ ବା ପାଣିରେ ଭସାଇ ମୁଣ୍ଡିଆ ମାରି ଆସିଲେ, ବିଶ୍ୱାସ କରାଯାଏ ଯେ ଏହା କଲେ କରଜରୁ ମୁକ୍ତି ମିଳିଥାଏ। କାର୍ତ୍ତିକ ପୂର୍ଣ୍ଣିମାରେ ଧନ, ଭାଗ୍ୟ ଓ ଶାନ୍ତି ଆଣିବା ପାଇଁ ପ୍ରତିକାର। କାର୍ତ୍ତିକ ପୂର୍ଣ୍ଣିମା ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ନିକଟରେ ଥିବା ପବିତ୍ର ସ୍ଥାନରେ ଥିବା ପୁଷ୍କରିଣୀ କିମ୍ବା ଘରେ ଗଙ୍ଗା ଜଳ ପକାଇ ଗାଧୋଇବେ। ଶୁଦ୍ଧ ଗାଈ ଘିଅରେ ଦୀପ ଦାନ କରନ୍ତୁ ଓ ସେହିଦିନ ଉପାସ କରିବେ ଓ ଦାନ କରିବେ। ଏହି ଦିନ ଆପଣଙ୍କ ସାମର୍ଥ୍ୟ ଅନୁସାରେ ଖାଦ୍ୟ, ବସ୍ତ୍ର ଓ ଯାହା ଦାନ କରିବେ ଓ ଘରେ ଗୀତା, ଭାଗବତ କିମ୍ବା ସତ୍ୟନାରାୟଣଙ୍କ କଥା ପାଠ କରିବେ। ଏହା କଲେ ଧନ, ଭାଗ୍ୟ ଓ ଶାନ୍ତି ମିଳିଥାଏ। କାର୍ତ୍ତିକ ପୂର୍ଣ୍ଣିମାରେ ଅଶ୍ୱତ୍ଥ ଗଛ ପୂଜା। କାର୍ତ୍ତିକ ପୂର୍ଣ୍ଣିମାରେ ଦିନ ଅଶ୍ୱତ୍ଥ ଗଛ ମୂଳରେ ଗଙ୍ଗା ଜଳ ପକାଇ ପାଣି ଦେବେ। ନୂତନ ଲାଲ ରଙ୍ଗର କପଡ଼ା ଦେବେ ଓ ଶୁଦ୍ଧ ଗାଈ ଘିଅରେ ଦୀପ ଦେବେ ଓ 11 ଥର ପରିକ୍ରମା କରିବେ ଓ କିଛି ଖାଦ୍ୟ ଗାଈମାନଙ୍କୁ ଖାଇବାକୁ ଦେବେ ଓ ମାତା ଲକ୍ଷ୍ମୀ ଦେବୀ ସନ୍ତୁଷ୍ଟ ହେବେ ଓ ଧନର ଅଭାବ ରହିବ ନାହିଁ। କାର୍ତ୍ତିକ ପୂର୍ଣ୍ଣିମାରେ ତୁଳସୀ ଗଛ ପୂଜା। କାର୍ତ୍ତିକ ପୂର୍ଣ୍ଣିମା ଦିନ ତୁଳସୀ ଦେବୀକୁ ନୂତନ ବସ୍ତ୍ର ସହିତ ଲାଲ ଚୁଡ଼ି ପିନ୍ଧାଇବେ। ବିଭିନ୍ନ ପ୍ରକାର ଫୁଲ ଓ ଫଳ ଭୋଗ କରିବେ। ଶୁଦ୍ଧ ଗାଈ ଘିଅରେ ଦୀପ ଦେଇ 7 ଥର ପରିକ୍ରମା କରିବେ ଓ ଭଗବାନ ବିଷ୍ଣୁଙ୍କ ସହସ୍ରନାମ ପାଠ କଲେ ଧନ, ଭାଗ୍ୟ ଓ ଶାନ୍ତି ଫେରିଥାଏ। କାର୍ତ୍ତିକ ପୂର୍ଣ୍ଣିମାରେ ଭଗବାନ ମହାଦେବଙ୍କ ପୂଜା। କାର୍ତ୍ତିକ ପୂର୍ଣ୍ଣିମା ଦିନ ସକାଳେ ଶିବ ମନ୍ଦିରକୁ ଯାଇ କଞ୍ଚା କ୍ଷୀର, ମହୁ, ନବାତ, ଫୁଲ ଓ ବେଲପତ୍ର ନେଇ ନିଜ ନାମ ଗୋତ୍ରରେ ସମର୍ପଣ କରିବେ ଓ ମହାମୃତ୍ୟୁଞ୍ଜୟ ପାଠ କରିବେ। ଏହା କଲେ ଧନ, ଭାଗ୍ୟ ଓ ଶାନ୍ତି ଆସିଥାଏ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଭିଡ଼ିଓରେ ଲାଇକ୍ ଦେବେ, କମେଣ୍ଟ କରିବେ ଏବଂ ଭିଡ଼ିଓଟିକୁ ସେୟାର କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।